ଥମୁନି ମଣ୍ଡିତାତି, ପୁଣି ଥରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ କଥା ଘଟାଘଟି। ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଲାଗି ରହିଥିବା ମଣ୍ଡି ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନକୁ ଆଜି ଟାର୍ଗେଟ୍ କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପାଲଡ଼ା କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ମନ୍ତ୍ରୀ କହିଥିଲେ ରାଜ୍ୟରେ ଧାନ ସଂଗ୍ରହ ଜୋରସୋରରେ ଚାଲିଛି। ରାଜ୍ୟରେ ଧାନ ସଂଗ୍ରହ କେଉଁଠି ବି ବନ୍ଦ ହୋଇନି, ବଳକା ଧାନ ସବୁ କିଣିସାରିଲୁଣି। ସବସିଡି ଟଙ୍କା ବାବଦକୁ ବକେୟା 7,500 କୋଟି ଟଙ୍କା କେନ୍ଦ୍ର ଦେବା କଥା, ମାତ୍ର ତାହା ଦେଉନଥିବାରୁ ସମସ୍ୟା, ଯେଉଁଥିପାଇଁ ଯୋଗାଣ ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏଫ୍ସିଆଇ ଓ କେନ୍ଦ୍ର ସରକାରଙ୍କ ଅଧିକାରୀମାନଙ୍କ ସହ ଏନେଇ ଆଲୋଚନା କରିବେ ଏବଂ କେନ୍ଦ୍ର ପାଖରେ ଓଡ଼ିଶାର ପକ୍ଷ ରଖିବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଉଷୁନା ଚାହିଦା କେଉଁଠି କମିନଥିବା କହି ଏହାକୁ ଏକ ରାଜନୈତିକ ଚାଲ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କର ଦାୟିତ୍ୱ ହେଲା ଆମ ଆମ ଟଙ୍କା ଆମକୁ ଦେବା ଦରକାର, ଡିଭଲ୍ୟୁସନ୍ ଫଣ୍ଡସ୍ରେ ଦେ ମଷ୍ଟ ଗିଭ୍ ଆୱାର ଫଣ୍ଡସ୍, ଆଉ କଥାଟା କହିଦେଲେ ହେବ ନାହିଁ। ଆମର ହକ୍, ଆମର ଦାବି, ଆମର କାର୍ଯ୍ୟକ୍ରମ ଅନୁସାରେ ଆମର 7,500 କୋଟି ଟଙ୍କାର ସବସିଡ଼ି ଦେବେ ନାହିଁ, ଏଇଟା ଗୋଟେ ଅନ୍ୟାୟ ହେଉଛି। ମାନେ ଚାହିଦା କେବେ କମି ନାହିଁ, ଚାହିଦା କେବେ କମି ନାହିଁ, ସେମାନେ ନେଉନାହାନ୍ତି, ଇଏ ତାଙ୍କର ରାଜନୈତିକ ଚାଲ ହେଇପାରେ, ଅନ୍ୟାନ୍ୟ କ'ଣ ଚାଲ ହେଇପାରେ। ସେପଟେ ସମବାୟ ମନ୍ତ୍ରୀ ଆଣିଥିବା ଅଭିଯୋଗକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ବିଜେପି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ପର୍ବତ ଭଳି ଧାନ ଗଦା ହୋଇଛି, ବର୍ଷା ଯୋଗୁଁ ଧାନ ଡିସ୍କଲର ହୋଇଛି, ଚାଷୀ ଦୁର୍ଦ୍ଦିନରେ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ମିଲରମାନଙ୍କୁ ସୁହାଇବା ଭଳି କାର୍ଯ୍ୟ କରୁଛନ୍ତି। ମିଲରର ମର୍ଜିରେ ଚାଲିଛି ଧାନ କିଣା, ଟୋକନ ବ୍ୟବସ୍ଥା ରାଜ୍ୟ ସ୍ତରରେ କାହିଁକି ରଖାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। କହିଛନ୍ତି 18,000 କୋଟି ଟଙ୍କାର ଧାନ କିଣିବା ପାଇଁ କେନ୍ଦ୍ର ଟଙ୍କା ଦେଇଛି, କିନ୍ତୁ ଅବ୍ୟବସ୍ଥା ଲୁଚାଇବାକୁ ସରକାର ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ଜୟନାରାୟଣ ମିଶ୍ର। 18,000 କୋଟି ଟଙ୍କା ଧାନ କିଣିବା ପାଇଁ କେବଳ ଦିଆହେଇଛି, ସେଟା ସାରିଲେଣି କଥା। ସେମାନେ ଗୋଟିଏ ଗୋଟିଏ କଥା କହୁଛନ୍ତି, ପ୍ରଥମେ ଯେଉଁଟା ଜ୍ଞାନ ନଥାଇକିରି ଅରୁଆ ଘୋଷଣା କଥାଟା ଆସିଲେ, ଯେତେବେଳେ ଅରୁଆ ଘୋଷଣା କଥା ଆସିଲା ସେତେବେଳେ ଯେତେବେଳେ ଲୋକ ହସିଲେ, ତାପରେ ସେମାନେ ଆଉ ଗୋଟିଏ କଥା କହୁଛନ୍ତି। ଗୋଟିଏ କଥା ତାଙ୍କର ଦାୟିତ୍ୱକୁ ସେମାନେ ନ କରିକିରି ଆଉ ଗୋଟେ କୋର୍ଟକୁ ବଲ୍କୁ ଫିଙ୍ଗି ଦେବା ପାଇଁ ଚାହୁଁଛନ୍ତି, ନହେଲେ ତାଙ୍କର କିଛି ଆଉ ଅନ୍ୟ ଲକ୍ଷ୍ୟ ନାହିଁ, କେବଳ ବଲ୍ଟାକୁ ଅନ୍ୟ କୋର୍ଟକୁ ଫିଙ୍ଗିବା ପାଇଁ ଚାହୁଁଛନ୍ତି, ଆଉ କିଛି ନାହିଁ। ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ବଢ଼ୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ଓ ସରକାରଙ୍କ ଉପରକୁ ଲୋକଙ୍କ ନଜର ହଟେଇବା ଲାଗି ଗତକାଲି ଯୋଗାଣ ବିଭାଗ 10 ଜଣ ଫ୍ୟାକ୍ସ ସମ୍ପାଦକଙ୍କୁ ନିଲମ୍ବିତ କରିଛି। ତେବେ ଏଠାରେ ପ୍ରଶ୍ନ, କେବଳ ଫ୍ୟାକ୍ସ ସମ୍ପାଦକମାନେ ଏହି କାର୍ଯ୍ୟ ପାଇଁ ଦାୟୀ? ବିଭାଗୀୟ ମୁଖ୍ୟ ହିସାବରେ ମନ୍ତ୍ରୀ ଓ ସଚିବ ଦାୟୀ ନୁହନ୍ତି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।